ବରଗଡ଼ ମାଟିର ବୀର ସଂଗ୍ରାମୀ ପୁତ୍ର ଜିତେନ୍ଦ୍ରିୟ ପ୍ରଧାନ ଯେଉଁ ପାଖାପାଖି 27 ବର୍ଷ 103 ବର୍ଷର ଆଜି ସେ ତାଙ୍କର ଦେହ ତ୍ୟାଗ କରିଛନ୍ତି। ଆମେ ଆଜି ଅଛୁ ଏବେ ପାନିମୁରା ଗ୍ରାମରେ, ଯେଉଁଠିକି ଯେଉଁ ଜିତେନ୍ଦ୍ର ପ୍ରଧାନ ରହିଥିଲେ। ସେ ପାଖାପାଖି ଯେଉଁ ସ୍ୱାଧୀନତା ସଂଗ୍ରାମରେ ଯେଉଁ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନକୁ ଯେଉଁ ଡାକରା ଦିଆଯାଇଥିଲା, ଏହାକୁ ନେଇ ସେ ଆନ୍ଦୋଳନରେ ଝାଞ୍ଚ ଦେଇଥିଲେ। ପାଖାପାଖି 32 ଜଣ ଯଦି କହିବା ପାନିମୁରା ଗ୍ରାମର ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ। ଇଏ ହେଉଛି ସିଧାସଳଖ ଚିତ୍ର, ଆପଣମାନେ ଦେଖିପାରୁଛନ୍ତି। ତାଙ୍କର ଯେଉଁ ଶେଷକୃତ୍ୟ ଏବେ ଚାଲିଛି, ଆଜି ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ମଧ୍ୟ ଦିଆଯାଇଛି। ଯେହେତୁ ଯଦି ଆମେ କହିବା, ଗତ ବର୍ଷ ଅଗଷ୍ଟ 9 ତାରିଖରେ କ୍ରାନ୍ତି ଦିବସ ଉପଲକ୍ଷେ ତାଙ୍କୁ ଯେଉଁ ସମ୍ମାନ ଦିଆଯାଇଥିଲା, ରାଷ୍ଟ୍ରପତି ପୁରସ୍କାର ଦିଆଯାଇଥିଲା। ଇଏ ହେଉଛି ସିଧାସଳଖ ଚିତ୍ର, ଆପଣ ଦେଖିପାରୁଛନ୍ତି। ସେ ତାଙ୍କ ଅନ୍ତିମ ଯାତ୍ରାରେ ବାହାରି ପଡ଼ିଛନ୍ତି। ଆଜି ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ମଧ୍ୟ ଦିଆଯାଇଛି। ଏବଂ ଯେଉଁ ଆମେ ସିଧାସଳଖ କହିବା, ତିରଙ୍ଗା ଜାତୀୟ ପତାକାରେ ତାଙ୍କୁ ଅଣାଯାଇଥିଲା। ଏବଂ ଏଠାରେ ଆଜି ଯଦି କହିବା, ଯେଉଁ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ଯେଉଁ ନେତା ବା ମନ୍ତ୍ରୀଙ୍କ କଥା କୁହନ୍ତୁ, ସମସ୍ତେ ଆଜି ଦୁଃଖିତ ଅଛନ୍ତି ତାଙ୍କ ଯେଉଁ ଏହି ମୃତ୍ୟୁ ଘଟିଛି। ଆମ ସହିତ ସିଧାସଳଖ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆଜି ଏକ ବଡ଼ ଦୁଃଖଦ ଘଟଣା, 103 ବର୍ଷ 27 ସ୍ୱାଧୀନତା ସଂଗ୍ରାମୀ ଆଜି ଆମ ଏହି ଧାଗକୁ ଛାଡ଼ି ଚାଲିଯାଇଛନ୍ତି। କ'ଣ କହିବେ? ଆମର 1942 ସାଲରେ ଭାରତ ଛାଡ଼ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକିରି ପାନମୁରର 32 ଜଣ ଯୁବକ ସ୍ୱାଧୀନତା 32 ଜଣ ଯୁବକ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇକିରି ଆମର ଦେଶ ମାତୃକା ପାଇଁ କାରାବରଣ କରିଥିଲେ। ଏବଂ ସେ ଭିତରୁ ଆମର ଶେଷ ସଂଗ୍ରାମୀ ଥିଲେ ଆମର ସ୍ୱର୍ଗତ ଜିତେନ୍ଦ୍ର ପ୍ରଧାନ, ଯିଏକି ଆଜି ଇହଦାମ ତ୍ୟାଗ କରିଛନ୍ତି। ଏ ଅଞ୍ଚଳ ସାରା ମାନେ ଆଜି ନିର୍ମାଣ ହେଇଯାଇଛି ତାଙ୍କର ଖବର ଶୁଣିକିରି। ଏବଂ ପାନମୁରା ମାଟି ସାରା ମାନେ ଭାରତରେ 32 ଜଣ ସ୍ୱାଧୀନତା ସଂଗ୍ରାମୀକୁ ଜନ୍ମ ଦେଇଥିବାରୁ ସବୁ ଆଜି ଧନ୍ୟ ପାନମୁରା ମାଟି। ଏବଂ ଏ ଅଞ୍ଚଳର ବିଶେଷ ଅବଦାନ ମାଧବ ସିଂଠୁ ନେଇକିରି ମାନେ ସ୍ୱାଧୀନତା ସଂଗ୍ରାମରେ ସଶସ୍ତ୍ର ଆନ୍ଦୋଳନ ହେଉ କି ଅସହଯୋଗ ଗାନ୍ଧୀଜୀଙ୍କର ଆଦରଣ, ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଏ ମାଟିର ଅବଦାନ ରହିଛି। ଆଜି ପାନମୁରାରେ ଶୋକାକୁଳ ପରିବେଶ, ଏବଂ ଆଜି କରୋନା ମହାମାରୀ ଟାଇମ୍ରେ ମୃତ୍ୟୁବରଣ କରିଛନ୍ତି, ସେଥିପାଇଁ ଆଜି ନହେଲେ ମାନେ କୋଭିଡ୍ କଟକଣା। ଏକ ଦୁଃଖଦ ଖବର, ଜିଲ୍ଲା ପ୍ରଶାସନ କୁହନ୍ତୁ, ଆଜି ଗାର୍ଡ଼ ଅଫ୍ ଅନର୍ ମଧ୍ୟ ତାଙ୍କୁ ଦିଆଯାଇଛି। ଗତ ବର୍ଷ ରାଷ୍ଟ୍ରପତି ପୁରସ୍କାରରୁ ମଧ୍ୟ ସମ୍ମାନିତ ହୋଇଥିଲେ। ଆଜି ଆମେ ବରଗଡ଼ବାସୀ ଗର୍ବିତ ଏହାକୁ ନେଇକି। ନିଶ୍ଚିତ ଭାବରେ ଆଜି ଯେଉଁ ସ୍ୱାଧୀନତାର ସ୍ୱାଦ ଆମେ ପାଇଛୁ, ଆମର ଭାରତ ସ୍ୱାଧୀନତା ହେଇଛି, ଏମାନଙ୍କର ମାନେ 75 ବର୍ଷ ଆଗରୁ ସ୍ୱାଧୀନତା ପାଇଛି। ଏମାନଙ୍କର ଅବଦାନ ସବୁ ଅତୁଳନୀୟ। ଯେଉଁମାନେ ଇଂରେଜମାନଙ୍କର ଗୁଲି ବାରୁଦକୁ ଖାତିର ନ କରିକିରି ସେ ସମୟରେ ମାନେ ଆନ୍ଦୋଳନ ବେଳେ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରିଛନ୍ତି, ସବୁ ଗୁଲି ବନ୍ଧୁକ ଖାତିର ନ କରି ଯାଇକିରି ଇଂରେଜମାନଙ୍କର ବିରୁଦ୍ଧରେ ଲଢ଼େଇ କରି କାରାବରଣ କରିଛନ୍ତି, ତାଙ୍କର ପାଇଁ ଆଜି ସାରା ସଂଗ୍ରାମୀମାନଙ୍କ ପାଇଁ ଦେଶ ଗର୍ବିତ। ଏବଂ ତାଙ୍କର ନିଶ୍ଚିତ ରୂପେ ତାଙ୍କ ପାଇଁ ଆଜି ଦେଶ ଗର୍ବିତ, ଆମେ ସମସ୍ତେ ଗର୍ବିତ। କାହିଁକିନା ଯେଉଁଭଳି ଭାବରେ ସ୍ୱାଧୀନତା ସଂଗ୍ରାମରେ ସେ ଝାଞ୍ଚ ଦେଇଥିଲେ, ଏବଂ ଯେଉଁ ସ୍ୱାଧୀନତା ଆମକୁ ଆଣିଦେଇଥିଲେ, ସେ ସ୍ୱାଧୀନତା ଆମେ ଚକିଥିଲେ। ଆଜି ଜିଲ୍ଲା ପ୍ରଶାସନ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଜି ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ମଧ୍ୟ ଦିଆଯାଇଛି। ADM ଅଛନ୍ତି ଆମ ସହିତ, ଆମେ ତାଙ୍କ ପ୍ରତିକ୍ରିୟା ନେବା। ସାର୍ କ'ଣ କହିବେ? ଗାର୍ଡ଼ ଅଫ୍ ଅନର୍ ଆଜି ତାଙ୍କୁ ପ୍ରଦାନ କରାଗଲା, ରାଷ୍ଟ୍ରପତି ପୁରସ୍କାର ମଧ୍ୟ ଦିଆଯାଇଥିଲା ଗତ ଅଗଷ୍ଟ 9 ତାରିଖରେ। ଅତି ଦୁଃଖର ବିଷୟ କି ଆଜି ଆମର ପାଣିମୁରାର ଶେଷ ସ୍ୱାଧୀନତା ସଂଗ୍ରାମୀ ଜିତେନ୍ଦ୍ର ପ୍ରଧାନ ଆଜି ଇହରାମ ପରିତ୍ୟାଗ କରିଛନ୍ତି, ଏବଂ ତାଙ୍କର ସମ୍ମାନାର୍ଥେ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯାଇଛି, ଏବଂ ସେ ତାଙ୍କୁ ରାଷ୍ଟ୍ରପତି ତରଫରୁ ବି ସମ୍ମାନ କରାଯାଇଥିଲା ଆଗରୁ। ଆଉ ଆଜିକାର ଯେଉଁ ଉପସ୍ଥିତ ଲୋକ ସମସ୍ତେ ଅତି ଦୁଃଖର ସହିତ ତାଙ୍କର ସମବେଦନା ଜ୍ଞାପନ କରୁଛନ୍ତି। ନିଶ୍ଚିତ ରୂପେ ସମସ୍ତେ ସମ୍ବେଦନା ଜ୍ଞାପନ କରୁଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ, ଆପଣ ଦେଖିପାରୁଛନ୍ତି। ଯେଉଁ ଅଛନ୍ତି ଗ୍ରାମବାସୀ ଅଛନ୍ତି, ଆମେ ଆଲୋଚନା କରିବା କ'ଣ କହିବେ। ଯେହେତୁ ଆଜି ଗୋଟିଏ ଅଧ୍ୟାୟ ଶେଷ ହୋଇଗଲା, ଆଜି ପାଣିମୁରା ଗ୍ରାମ ଯଦି କହିବା ସ୍ୱାଧୀନତା ସଂଗ୍ରାମୀଙ୍କଠୁ ଶୂନ୍ୟ ହୋଇଗଲା। ଆମେ ଯେଉଁ ସ୍ୱାଧୀନତା ସଂଗ୍ରାମ ଆମେ ଯେଉଁ ସ୍ୱାଦ ଚାଖିଥିଲା, ଏମାନଙ୍କ ବଲରେ ହିଁ ଚାଖିଥିଲା। ଆଜି ପାଣିମୁରା କେବଳ ନାହିଁ, ସୋହେଲା ଅଞ୍ଚଳର ଆଲୁଅ ସମ୍ପୂର୍ଣ୍ଣ ଭାବେ ଲିଭିଗଲା। ଯେଉଁ 32 ଜଣ ସ୍ୱାଧୀନତା ସଂଗ୍ରାମୀକୁ ନେଇକରି ସାରା ଭାରତବର୍ଷରେ କାହିଁକି ସାରା ବିଶ୍ୱରେ ସୋହେଲା ଅଞ୍ଚଳବାସୀ ଗର୍ବ ଅନୁଭବ କରୁଥିଲୁ, ଆଜି ତାର ଶେଷ ସନ୍ତକ ଜିତେନ୍ଦ୍ର ପ୍ରଧାନ ଆମଠୁ ଦୂରକୁ ଚାଲିଯାଇଛନ୍ତି। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ, ଏବଂ ତାଙ୍କର ଯେଉଁ ଯୁବ ଉନ୍ମାଦନା ଉତ୍ସାହ 102-103 ବର୍ଷରେ ବି
ଦେଖିବାକୁ ମିଳିଥିଲା। ବିଗତ କିଛି ଦିନର କାର୍ଯ୍ୟକ୍ରମରେ ବି ସେ ଆସିକରି ସଭା ଶୋଭା ମଣ୍ଡିତ କରୁଥିଲେ। ସେଇଟା ସବୁଦିନେ ଦୃଷ୍ଟାନ୍ତ ହୋଇକରି ରହିବ ଏବଂ ପାଣିମୁରା ଗାଁ ସ୍ୱାଧୀନତା ସଂଗ୍ରାମୀ ଗାଁ ନାମରେ ପରିଚିତ ହେବ, କିନ୍ତୁ ସ୍ୱାଧୀନତା ସଂଗ୍ରାମୀ କେହି ଆମର ସାଙ୍ଗରେ ନଥିବେ। ଆଜି ଗୋଟେ ବହୁତ ଦୁଃଖଦ ସମୟ ଏବଂ ଏଇ ଯେଉଁ ବାଡ଼ି ଖଣ୍ଡିକ ଦେଖୁଛନ୍ତି ସ୍ୱର୍ଗତ ପ୍ରଧାନଙ୍କ ସାଙ୍ଗେ ଦୀର୍ଘ 35-40 ବର୍ଷ ଧରିକରି ବାଡ଼ିର ସମ୍ପର୍କ, ଆଜି ଏ ବାଡ଼ିର ବି ଆଖିରେ ଲୁହ ଅଛି। ଏ ଗାଁର ସମସ୍ତ ଆବାଳ ବୃଦ୍ଧ ବନିତା କି ଶିଶୁ କି ପୋଢ଼, ତାଙ୍କର ସହକର୍ମୀ, ତାଙ୍କର ଚେଲା, ତାଙ୍କର ଶିଷ୍ୟ ସମସ୍ତଙ୍କର ଆଖିରେ ଆପଣମାନେ ଆଜି ଅଶ୍ରୁ ଅନୁଭବ କରୁଥିବେ। ଏ ଅଞ୍ଚଳବାସୀ ଗଭୀର ଭାବରେ ମର୍ମାହତ ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ଅମର ଆତ୍ମା ସଦ୍ଗତି ହେଉ। ସେ ଲୁହ ଦେଇଯାଇଛନ୍ତି, କିନ୍ତୁ ଆମମାନଙ୍କୁ ଏକ ସ୍ୱାଧୀନତା ଯେଉଁ ଦିଲେଇଛନ୍ତି, ସ୍ୱାଧୀନତାରେ ଯେହେତୁ ସଂଗ୍ରାମରେ ସେ ଯାଞ୍ଚ ଦେଇଥିଲେ ଏବଂ ଯେହେତୁ ଆମକୁ ଏକ ସ୍ୱାଧୀନତା ଦେଇକି ଯାଇଛନ୍ତି, ଆଜି ତାଙ୍କ ପାଇଁ ଆମେ ଗର୍ବିତ, ସାରା ଦେଶ ଗର୍ବିତ, ସାରା ରାଜ୍ୟ ଗର୍ବିତ, ସମଗ୍ର ବରଗଡ଼ ଏବଂ ପାଣିମରା ଗ୍ରାମବାସୀ ମଧ୍ୟ ଗର୍ବିତ। କିନ୍ତୁ ଆଜି ସମସ୍ତଙ୍କ ଆଖିରେ ଲୁହ ଝରି ଯାଉଛି, ସମସ୍ତେ ଆଜି ଅଶ୍ରୁଳ ହିସାବରେ ବିଦାୟ ଦେଉଛନ୍ତି ଜିତେନ୍ଦ୍ର ପ୍ରଧାନଙ୍କୁ। ବରଗଡ଼ ପାଣିମରାରୁ କ୍ୟାମେରା ପର୍ସନ୍ ତରଣୀଙ୍କ ସହ ମନୀଷ ଶର୍ମା ଫର୍ଗସ୍ କହୁଛି।